ଆମ ଜଗା ଭାରି ବଢ଼ିଆ। ବିବାହ ଦିଅ ତୁମ୍ଭେ ସୁଖେ ମୋ ଦିନ ଭାବ ଯାଉ ସୁଖେ। ତୁମ୍ଭେ ଯେ ବନେ ତପ କଲେ ମୋ ମନ ନ ରହିବ ଭଲେ। ଏଣୁ ମୋ ମନ ଦୁଃଖ ଭାବେ ପୁତ୍ର ସମ୍ବାଦ ମୋର ଗର୍ଭେ। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଫଳେ। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରଷେ। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଜନ୍ମ ଗଲା ମୋର ଭଳେ। ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ। ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାସରି। ହେ କାନ୍ଧ ମତେ ଦୟା କର ଏ ଭବ ସାଗରୁ ଉଦ୍ଧାର। ଭୟ ନିବାର ମୋର ଚିତ୍ତେ ମାୟା ତରିବି ଯେ ମନ୍ତେ। ବିଷୟା ବିଷେଚାର ସଙ୍ଗ ଆପୋରେ ସଂସାର ତରଙ୍ଗ। ତାର ନିସ୍ତାର ଆଉ କାହିଁ କର୍ମ ବନ୍ଧନେ ସେ ପଡ଼ଇ। ମର୍ଜଇ ସଂସାର ସାଗରେ ସମ୍ଭବେ ଅଶେଷ ଉଦରେ। ଏ ଭାବ ଜାଣି ଯାର ମନ ବିଷ୍ଣୁ ଭଜନେ ସାବଧାନ। ସେ ଜୀବ ଆତ୍ମକୁ ଧରେ ନ ବୁଡ଼େ ସଂସାର ସାଗରେ। ଯେ ଇହ ଜନ୍ମ ଧର୍ମ କର୍ମେ ହରି ନ ଭଜେ ମାୟା ଭମେ। ଯେ ତୀର୍ଥ ପଦ ନ ଭଜିଲା ସେ ପ୍ରାଣୀ ଜୀବ ଥାଉ ମଲା। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା ଭୋଳେ। ମୁଁ ତୁମ୍ଭ ପାଦେ ସେବା କରି ମୋକ୍ଷେ ନୋହିଲି ଅଧିକାରୀ। ଏବେ ଉପାୟ କହ ମତେ ମାୟା ତରିବି ଯେ ମନ୍ତେ। ଏ ମନ୍ତେ କଧର୍ମ ସମ୍ମୁଖେ ସେ ଦେବ ହୁତି ମନ ଦୁଃଖେ। ଯେତେ କହିଲା ମନ ତ୍ରାସ ସୁଜନ ଜନେ ଏଥେ ରସ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଅମୃତ ରସମୟ ବାଣୀ ଶୁଣି ସଂସାରୁତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ ସଂହିତାୟା ତୃତୀୟ ସ୍କନ୍ଧେ ଦେବହୂତ୍ୟାନୁତାପ ନାମ ତ୍ରୟୋବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। କପିଳ ବିଷ୍ଣୁ ଅଂଶ ଯେହି ପୁତ୍ର ରୂପରେ ତାକୁ ପାଇ। କଧର୍ମ ଚଳିଲେ ସନ୍ନ୍ୟାସେ ହି ଚରିତ ଚତୁର୍ବଂଶ। ଏ ମନ୍ଦ ପତ୍ନୀର ବଚନେ କଧର୍ମ ଅତି ସାବଧାନେ। ଗୋବିନ୍ଦ ପାଦେ ମନ ଦେଇ କହିଲେ ପତ୍ନୀ ମୁଖ ଚାହିଁ। ଶୁକ୍ଳ ବଚନ ସ୍ମରି ମନେ କହନ୍ତି ଅମୃତ ବଚନେ। ତୁ ଦେବୀ ରୂପେ ଅନିନ୍ଦିତା ମନେ ନ କର କିଛି ଚିନ୍ତା। ଏହି ନିକଟେ ତୋ ଉଦରେ ଗୋବିନ୍ଦ ନର କଳେ ଭରେ। ଜାତ ହୋଇବେ ତୋର ଭାବେ ତୋ ବ୍ରତ ତପର ପ୍ରସ୍ତାବେ। ତୁ ବ୍ରତ ଦାନ ଧ୍ୟାନ କରି ବିଷ୍ଣୁ ଚରଣ ହୃଦେ ଧରି। ଏ ମାୟାମୟ ସୁଖ ତେଜ ତପେ ଗୋବିନ୍ଦ ପାଦେ ଭଜ। ସେ ଶୁକ୍ଳ ବର୍ଣ୍ଣ ତୋର ଭାବେ ମୋହର ତପ ବଳ ଲାଭେ। ସଂଶୟ ଗ୍ରନ୍ଥି ତୋର ଚିତ୍ତେ ସେ ଦୃଢ଼ ବନ୍ଧ କର୍ମ ଗତେ। ସେ ହରି ଜ୍ଞାନ ଉପଦେଶେ ସର୍ବଛେଦିବେ ଅବଶେଷେ। ସେ ଦେବହୂତି ସେ ସନ୍ଦେଶ କଧର୍ମ ବଚନେ ବିଶ୍ୱାସ। କରି ଭଜିଲେ ଶ୍ରଦ୍ଧା ଭାବେ ଜଗତ ଗୁରୁ ହରି ପାଦେ। ଏବେ ନିଭାବ ହୃଦେ ଧରି ଅଶେଷ ମଙ୍ଗଳ ମୁରାରି। ପ୍ରବେଶ ପ୍ରଜାପତି ଅଙ୍ଗେ ପତି କାମିନୀ ଅଙ୍ଗ ସଙ୍ଗେ। ଗର୍ଭ ସଂଯୋଗେ ଦେହ ଧରି ଜନ୍ମ ହୋଇଲେ ନର ହରି। ସଂସାର ନିସ୍ତାରଣ ସାଧେ ଅନଳ ଜେନେ ଦାରୁ ମଧ୍ୟେ। ଆକାଶେ ଶୁଭେ ନାନା ବାଦ୍ୟ ଶୁଭ ମଙ୍ଗଳ ବେଦନାଦ। ଗନ୍ଧର୍ବ ଗାନ ସୁଲଳିତ ନାଚନ୍ତି ଅପସରା ଯୁଦ୍ଧ। ଦେବେ କରନ୍ତି ପୁଷ୍ପ ବୃଷ୍ଟି ମହି ମଙ୍ଗଳ ଶୁଭ ସୃଷ୍ଟି। ପ୍ରସନ୍ନ ଦଶ ଦିଗ ଦିଶେ ଜଳଧି ଉଲ୍ଲଳ ପ୍ରକାଶେ। ସକଳ ପ୍ରାଣୀଙ୍କର ମନ ସ୍ୱଭାବେ ହୁଏ ସୁପ୍ରସନ୍ନ। କଧର୍ମ ଆଶ୍ରମ ମଣ୍ଡଳ ବେଷ୍ଟିତ ସରସ୍ୱତୀ ଜଳ। ମରିଚି ଆଦି ସପ୍ତ ଋଷି ବ୍ରହ୍ମାର ତୁଲେ ସର୍ବେ ଆସି।
परम ब्रह्म सर्वव्यापी सात्विक अंशे सर्वरूपी से तत्व संख्या ज्ञान अर्थे विराज रूपे जगते विशुद्ध चित्त नर हरि कधर्म भक्ति हृदय धरि प्रवेश कधर्म मंदिरे अशेष जन उपकारे कधर्म मुख जाहि भणी आनंद मने कुश पाणी तुझे मोहर आज्ञा सिरे घेनिए संसार सागरे तपस्या धिलु घोर दुखे रमिलु गृह मेति सुखे पुत्रर धर्मटिए मंत जहा बोलंती मात तात आदरे सर्वदा करई देवे से विष्णुଙ୍କୁ तो सई ताहार इह परलोके सकल काल जाए सुखे ए नव कुमारी तोहर परम सुगुण सुंदर ए सृष्टि सर्जन कारण तू एबे मोर बोल शुण मरीचि आदि मुनि जेते ताहांगु बरी शुद्ध चित्ते यथा उचिते करी शोभा निगम मते दिय विभा तो जस रहु सर्वकाले अशेष अवनि मंडले एबे तोहर घरे हरि अंशे जन्मिले देह धरि जीवंक निस्तारण अर्थे कपिल रूपे जगते ए वाक्य कधर्म को कही से देवहूति मुख जाहि कहन्ति प्रभु ते पवर